ସ୍ୱାଗତ କରୁଛି ମୁଁ ନିବେଦିତା। ତେବେ ଦର୍ଶକ ବନ୍ଧୁ, ସରକାରଙ୍କର ଗୋଟିଏ ନାରା, ଚାଷୀ କଲେ ଉନ୍ନତି ସକଳ ଉନ୍ନତି। ତେବେ ପ୍ରକୃତରେ ଚାଷ ଆଉ ଚାଷୀ ପ୍ରତି ସରକାର କେତେ ଯତ୍ନବାନ? କାହିଁକିନା ଏ କଥା ଏଇଥିପାଇଁ ଆସୁଛି, ଯେତେବେଳେ ଦେଖିବା ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ସବୁଠି ସେଇ ଗୋଟିଏ ଚିନ୍ତା, ଧାନ ବିକ୍ରି ହେଇପାରୁନି, କେତେବେଳେ କଟନୀ ଛଟି ଚିନ୍ତା, କେତେବେଳେ ମଣ୍ଡିରେ ଧାନ ପଡ଼ି ରହୁଛି ଆଉ କେତେବେଳେ ମିଲର୍ସଙ୍କ ମନମାନି, ଏଭଳି ଅନେକ କଥା ସାମ୍ନାକୁ ଆସୁଛି। ଆ ସହିତ ଟୋକନ ସମସ୍ୟା ମଧ୍ୟ ବିଭିନ୍ନ ସମୟରେ ସାମ୍ନାକୁ ଆସୁଛି। ତେବେ ଯଦି କହିବା କି ବିଶେଷ କରି ପଶ୍ଚିମ ଓଡ଼ିଶାରେ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି ଏବଂ ରାଜ୍ୟର ଅଧିକାଂଶ ଅଞ୍ଚଳରୁ ସେ ସମାନ ଚିତ୍ର ସାମ୍ନାକୁ ଆସୁଛି ଯେ ମଣ୍ଡିରେ ଧାନ ପଡ଼ି ରହୁଛି କିନ୍ତୁ କେତେବେଳେ ଟାର୍ଗେଟ୍ ପୂରଣ ହୋଇଯାଉଛି, କେତେବେଳେ ଟୋକନ ସଠିକ୍ ରୂପେ ମିଳୁନି, ଏଭଳି ବିଭିନ୍ନ ସମସ୍ୟା ଆସୁଛି। ତେବେ ପ୍ରକୃତରେ ସରକାର କେତେ ଯତ୍ନବାନ ଚାଷୀଙ୍କ ପ୍ରତି, ଏଇ କଥାରୁ ହିଁ ସ୍ପଷ୍ଟ ହେଉଛି। ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଚାଷୀଙ୍କ ଧାନ ମଣ୍ଡିରେ ପଡ଼ି ରହିଛି ଏବଂ ଶୀତ କାକରରେ ଚାଷୀମାନେ ରାତି ଅନିଦ୍ରା ହୋଇ ମଣ୍ଡିରେ ଜଗି ବସୁଛନ୍ତି ନିଜର ଉପାର୍ଜିତ ଧାନକୁ, ତେବେ ଏଠି ସରକାର କେତେ ଯତ୍ନବାନ, ତା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ନୂଆପଡ଼ାର ସ୍ଥିତି କ'ଣ କହୁଛି ସିଧାସଳଖ ନେଇ ଚାଲୁଛୁ ନୂଆପଡ଼ା। ନୂଆପଡ଼ାରୁ ଆମ ପ୍ରତିନିଧି ଯୁଧିଷ୍ଠିର ପଟେଲ ଆମ ସହିତ ଯୋଡ଼ି ହେଇଛନ୍ତି। ଯୁଧିଷ୍ଠିର, ଗୋଟେ ପଟେ ସରକାର ଚାଷୀଙ୍କ ପାଇଁ ଯତ୍ନବାନ ବୋଲି ଡିଣ୍ଡିମ ପିଟୁଛନ୍ତି କିନ୍ତୁ ଏଠି ରାତି ତମାମ ଚାଷୀମାନେ ମଣ୍ଡିରେ ଜଗି ବସୁଛନ୍ତି, ତାଙ୍କ ଧାନ ବିକ୍ରି ହେଇପାରୁନି, କେତେବେଳେ କଟନୀ ଛଟନି, କେତେବେଳେ ଟାର୍ଗେଟ୍ ପୂରଣ ହେଇଯାଉଛି, ଏଭଳି ବିଭିନ୍ନ ସମସ୍ୟା। ତେବେ ନୂଆପଡ଼ାର ଚାଷୀଙ୍କ ସମସ୍ୟା କ'ଣ ରହିଛି, ସ୍ଥିତିରେ କିଛି ସୁଧାର ଆସିଲାଣି? ଦେଖନ୍ତୁ ନିବେଦିତା, ଆମେ ଯଦି କହିପାରିବା ନୂଆପଡ଼ା ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା ଅଛି। ଏଠି ମଧ୍ୟ ଚାଷୀ ସବୁବେଳେ ଚିନ୍ତାରେ ଅଛି। ସବୁ ନୂଆପଡ଼ା ଜିଲ୍ଲାରୁ ଆମ ପାଖରେ ଯାହା ତଥ୍ୟ ରହିଛି, ବର୍ତ୍ତମାନ ଜିଲ୍ଲାରେ ପାଖାପାଖି 2 ଲକ୍ଷ କ୍ୱିଣ୍ଟାଲ 2 ଲକ୍ଷ ପ୍ୟାକେଟ୍ ଧାନ ପଡ଼ି ରହିଛି ଆଉ ଚାଷୀମାନେ ରାତି ସାରା ମଣ୍ଡିରେ ଜଗିକି ଶୋଇ ରହିଛନ୍ତି। ତାଙ୍କର ଯେଉଁ କଷ୍ଟ ଉପାର୍ଜିତ ଧାନ ଅଛି ତାକୁ ଠିକ୍ ସମୟରେ ଉଠିପାରୁନି। ଏଠି ମିଲର୍ସର ଦେଖା ନାହିଁ, ଯୋଗାଣ ବିଭାଗର ଦେଖା ନାହିଁ, କିଛି ଦିନ ହୋଇଗଲା ଟାର୍ଗେଟ୍ ସରିଗଲାଣି ବୋଲିକି ସେମାନେ ବିଭିନ୍ନ ବାହାନା କରୁଛନ୍ତି। ଆମ ପାଖରେ ଯାହା ତଥ୍ୟ ରହିଛି, ଜିଲ୍ଲାରେ 26 ଗୋଟି ପ୍ୟାକ୍ସ ମାଧ୍ୟମରେ 78ଟି ମଣ୍ଡିରେ 1485 ଜଣ ଚାଷୀଙ୍କର 1,94,676 ପ୍ୟାକେଟ୍ ଧାନ ପଡ଼ି ରହିଛି ନିବେଦିତା। ଆମେ ବର୍ତ୍ତମାନ ଅଛୁ କୋମନା ମଣ୍ଡିରେ, ଯେଉଁଠି ପଡ଼ି ରହିଛି 16,292 ପ୍ୟାକେଟ୍। ଆମ ସହିତ କିଛି ଚାଷୀ ଅଛନ୍ତି, ସେମାନେ ରାତିରେ ଏଠି ଶୋଉଛନ୍ତି, କିଛି ଦିନ ହେଲାଣି ସେମାନେ ଆସିକି ଏଠି ରହୁଛନ୍ତି, ତାଙ୍କର ମଣ୍ଡିରୁ ଧାନ ଉଠୁନି। ତାଙ୍କ ସହିତ ସିଧାସଳଖ କଥା ହେବା ଯେ ତାଙ୍କର ଯେଉଁ କଷ୍ଟ ଉପାର୍ଜିତ ଧାନକୁ ସେମାନେ ଚାଷ କରିକି ବିକିବା ପାଇଁ ଯେଉଁ ଆଶା ରଖିଥିଲେ ସେ ଧାନ ଉଠିପାରୁନି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କ'ଣ କହିବେ ଆପଣଙ୍କର ଯେନ୍ ଧାନ ଏତିକି ଦିନ ହେଇଗଲା ମଣ୍ଡିରୁ ଉଠିନି ପାରିବା? ଏ ମୁଁ କିସାନ, ମୋ ନାମ ମୃତ୍ୟୁଞ୍ଜୟ ପାଣି ରହିଏ। ମୁଇଁ 225 ବସ୍ତା ଧାନ ମଣ୍ଡିରେ ପକେଇଛେ କିନ୍ତୁ ଦୀର୍ଘ 15 ଦିନ ହେଇଗଲାନ ନା ପ୍ରଶାସନ ଧାନ ଉଠାବାର୍ ଲାଗି ଚିନ୍ତା କରୁଛନ୍, ନା ଧାନ ଉଠିପାରୁଛେ। ଦିନର ଖରା ଆଉ ରାତିର ଶୀତରେ ପଡ଼ି ରହିଛୁ। ଜିଲ୍ଲା ପ୍ରଶାସନ ଟିକେ ବି ଚିନ୍ତନ ନାଇଁ କର୍ବାର୍ କି କିସାନର ଧାନ କେନ୍ତା ଉଠ୍ବା। ଆଉ ସେମାନେ କହୁଛନ୍ କି ଟାର୍ଗେଟ୍ ସରିଗଲାନ ବୋଲିକରି, କେତେବେଳେ ଦେଉଛନ୍ ତ 3,000 କ୍ୱିଣ୍ଟାଲର ଟାର୍ଗେଟ୍ ଦେଉଛନ୍, 3,000 ମାସ ହେଲା ବୋଲିକରି କହୁଛନ୍, 5ଟା 6ଟା ଗାଡ଼ିରେ ସେଟା ସରିଯାଉଛେ। 16,000 ପ୍ୟାକେଟ୍ର ଧାନ ପଡ଼ିଛେ ଆଜ୍ଞା ବର୍ତ୍ତମାନ ସୁଦ୍ଧା ବି। ଯେତେବେଳେ ଆମର ଲିଷ୍ଟ କରିଛନ୍ ଯୋଜନାବଦ୍ଧ ହିସାବରେ, ସେ ଲିଷ୍ଟ ଆଇବାର ତକୁ ସେ ଟ୍ରକ୍ ସରିଯାଉଛେ ଆଜ୍ଞା, ଲୋଡ଼ ହେଇକରି କିସାନର ଧାନ ଯେନ୍ଟା ଯାଉଛେ, କିନ୍ତୁ ସେଟା ଅନିୟମିତ ହିସାବରେ ଯାଉଛେ ବୋଲିକରି ଆଜି କିସାନର ଧାନ ଦୀର୍ଘ 15 ଦିନ ହେଇଗଲାନ ପଡ଼ି ରହିଛେ। ଆଉ ଆଜି ଟୋକନ୍ ହେବା, ଆଜି ମାସ ହେବା, କାଲି ଟାର୍ଗେଟ୍ ହେବା କରିକରି 15 ଦିନ ହେଲାନ ପକେ ରଖିଛନ୍ କିସାନକୁ, କେନ୍ସି କିସାନର ଧାନ ନେଇ ଉଠବାର। ଆମ ସହିତ ଆଉ କିଛି ଚାଷୀ ଅଛନ୍ତି। ସାର୍, ଆପଣ ଯେ କଷ୍ଟ କରିକି ଚାଷ କରିଥିଲେ, ଆଶା ଥିଲା ଧାନ ବିକ୍ରି କରି 2 ପଇସା ପାଇବେ, କିନ୍ତୁ ସେଟା ଦେଖା ନେଇଥିଲା। ମୁଁ ଜଣେ କୁମନା ଅଞ୍ଚଳର ଚାଷୀ ହେ, ମୁଁ ଗୋଟେ ଜିନିଷ କହିବାକେ ଚାହୁଁଛେ। ଆମେ ଏତେ କଷ୍ଟ କରିକରି ଚାଷ କଲୁ ଆଉ ମଣ୍ଡିରେ ସରକାରଙ୍କର ବ୍ୟବସ୍ଥା ଅନୁସାରେ ମଣ୍ଡିରେ ଧାନ ସୁଚାରୁ ରୂପେ ମାନେ ବିକ୍ରି ହେବାର ବ୍ୟବସ୍ଥା କଥା ଶୁଣିକରି ଆମେ ଧାନ ଆଣିକରି ଦୀର୍ଘ 15 ଦିନ ହେଲା ଇନେ ଗଦେଇ କରି ରଖିଛୁ, ରାତିରେ ଶୁଉଛୁ, ଦିନ ଯାକ ଇନେ ଜଗୁଛୁ, କିନ୍ତୁ କୌଣସି ଫଳ ନ ମିଳିବାର। ଜିଲ୍ଲା ପ୍ରଶାସନରୁ ହଉ କୌଣସି ପ୍ରକାର ରେସ୍ପଣ୍ଡ ଆମର ଇନେକେ ନେଇ ଦେବାର। ଆଜି ଯିବା, କାଲି ଯିବା, ପରଦିନ ଯିବା, ଏଭଳିଆ ହୁଆ ବାଣ ଆମମାନଙ୍କୁ ଦେଖା ହେଉଛି। ଆଉ ଧାନ ଦୀର୍ଘ ଦିନ ଧରିକରି ପଡ଼ୁଛେ। ଆଉ ଏଇଭଳିଆ ଯଦି ଚାଷୀମାନଙ୍କେ ହନ୍ତସନ୍ତ ହଇରାଣ ଯଦି କରାଯିବା, ଆଗାମୀ ଦିନରେ ଏତାର ଫଳ ସୁଫଳ ନେଇ ହୁଏ ବୋଲିକରି ମୋର ଆଶା। ଆମ ସହିତ ଆଉ କିଛି ଚାଷୀ ଅଛନ୍ତି, ସେ ରାତି ସାରା ଏଠି ଶୋଇକି ରହୁଛନ୍ତି, କିଛି ଦିନ ହେଲାଣି ତାଙ୍କର ମଣ୍ଡିରୁ ଧାନ ଉଠିନି। ସାର୍, କ'ଣ କହିବେ? ମୋ ନାଁ ଦେବଦତ୍ତ ସାହୁ, ମୁଁ ଜଣେ ଚାଷୀ।
ଦୀର୍ଘ 14 ଦିନ ହେଲା ମୁଁ 14 ତାରିଖରୁ ଧାନ ଆଣିକରି ଆଜି 20 ତାରିଖ ହେଇଗଲା ରାତି ଦିନ ଗୋଟେ କରିକିରି ଶୋଉଛି ସେଠି ସୋସାଇଟି ଲୋନ୍ ଲାଗିଛି ତାପରେ ଲେବର ଲଗାଇକି ଧାନ କଟାକୁଟି କରି ସବୁ ଲେବରଙ୍କର ଟଙ୍କା ଅଛି ହେଲେ କିଏ ଏଠି କେହି ଶୁଣୁନାହାନ୍ତି ଯିଏ ହେଲେ ବି ଆସୁଛି ଆଜି ଯିବ କାଲି ଯିବ କହିଦେଇକରି ଭୁଆଁ ବୁଲେଇ ଦେଉଛନ୍ତି ଆମେ କେମିତି ଲୋନ୍ ପରିଶୋଧ କରିବୁ ଆଉ ଲେବରକୁ ପେମେଣ୍ଟ ଦେବୁ ସେଥିପାଇଁ ପ୍ରଶାସନ ବି ତେବେ ଯୁଧିଷ୍ଠିର ଚାଷୀମାନେ ସବୁ ପ୍ରକାର ଯଦି କହିବା କି ପ୍ରୟାସ କରିସାରିଲେଣି ସେମାନେ ରାଜରାସ୍ତା କୋଲାଉଛନ୍ତି ଅଭିଯୋଗ କରୁଛନ୍ତି ହରତାଳ କରୁଛନ୍ତି ସବୁ ସତେ ରାତି ତମାମ ମଧ୍ୟ ସେମାନେ ନିଜ କଷ୍ଟ ଉପାର୍ଜିତ ଧାନକୁ ସେମାନେ ଜଗି ବସୁଛନ୍ତି ଏସବୁ ସତେ କୌଣସି ବି ପ୍ରଭାବ ପଡ଼ୁନି କୌଣସି ବି ସମାଧାନ ହେଉନି ତେବେ ସେମାନଙ୍କ ଆଗାମୀ କାର୍ଯ୍ୟ ମଧ୍ୟ କ'ଣ ହେବ ଚାଷୀଙ୍କ ପ୍ରତିକ୍ରିୟା ଶୁଣନ୍ତୁ ଯୁଧିଷ୍ଠିର ନିଶ୍ଚିତ ଭାବରେ ନିବେଦିତା କେତେବେଳେ ଚାଷୀ ରାଜରାସ୍ତାକୁ ବି ଓହ୍ଲାଇ ସାରିଲାଣି କେତେବେଳେ CSO ଅଫିସକୁ ମଧ୍ୟ ତାଲା ମାରିଲେଣି ଆମ ସହିତ ଆଉ କିଛି ଚାଷୀ ଅଛନ୍ତି ତାଙ୍କ ସହିତ ସିଧାସଳଖ କଥା ବା ତାଙ୍କର ଆଗାମୀ ଆଭିମୁଖ୍ୟ କ'ଣ ରହିବ ଯଦି ଜିଲ୍ଲା ପ୍ରଶାସନ ଠିକ୍ ସମୟରେ ଧାନ ନ ଉଠାଏ ସାର୍ କ'ଣ କହିବେ ଆପଣ କିଛି ସବୁ କିଛି ଦିନ ହେଇଗଲା ଯୋଗାଣ ଅଫିସକେ ଯାଉଛନ୍ତି ତାଲା ମାରୁଛନ୍ତି କାହାରି ଦେଖା ନାହିଁ ଆପଣ ଆପଣଙ୍କ ଆଗାମୀ ଅଭିମୁଖ୍ୟ କ'ଣ ରହିବ ଅଭିନ୍ନ ପୁରୋହିତ କମନା ଆମ ନୂଆପଡ଼ା ଜିଲ୍ଲାରେ ଅନେକ ଗୁଡ଼ିଏ ମଣ୍ଡିରେ ବହୁତ ଗୁଡ଼ାଏ ଧାନ ପଡ଼ିଛି ଯେଉଁଟାକି ମାନେ ଆଜି ପର୍ଯ୍ୟନ୍ତ ଉଠିନି ଚାଷୀ ଗୁଡ଼ାକ ବହୁତ ହନ୍ତସନ୍ତ ହେଉଛନ୍ତି ଦିନରେ ଖରା ରାତିରେ ଶୀତରେ ମଣ୍ଡିରେ ଶୋଉଛନ୍ତି ଏମିତି କିଛି ମଣ୍ଡି ଅଛି ଯେଉଁଥିରେ କି ବାଘର ଆତଙ୍କ ଭାରୁର ଆତଙ୍କ ଅଛି ଚାଷୀମାନେ ବହୁତ ଭୟରେ ରହୁଛନ୍ତି ଭୟରେ ପଳେଇବାରୁ ଚାଷୀମାନଙ୍କ ଧାନ ବି ଚୋରି ହେଉଛି ପ୍ରଶାସନ କୌଣସି ପ୍ରକାର ଶୁଣୁନି CSOଙ୍କୁ ମଧ୍ୟ ମାନେ ତାଲା ଦିଆହେଲା କଲେକ୍ଟର ଘେରାଉ କରାଗଲା ରାଜରାସ୍ତା ଅବରୋଧ କରାଗଲା ତା ସତ୍ତ୍ୱେ ମଧ୍ୟ ଟାର୍ଗେଟ ନାହିଁ କେଉଁ ହିସାବରେ ନବୀନ ସରକାର ତାଙ୍କ ସରକାର ଚଲାଉଛନ୍ତି ମୁଁ ତାହା ବୁଝିପାରୁନି ଯଦି ସେ ଚାଷୀଙ୍କୁ ଏମିତି ହଇରାଣ କରିବେ ସରକାର ପଦବୀରୁ ଇସ୍ତଫା ଦେବା ପାଇଁ ମୁଁ ସେମାନଙ୍କୁ ଅନୁରୋଧ କରୁଛି ଆମ ସହିତ ଆଉ କିଛି ଚାଷୀ ଅଛନ୍ତି ନିବେଦିତା ତାଙ୍କ ସହିତ କଥା ହେବା ଯେ ସାର୍ ଆପଣଙ୍କର ଘର ଚଲାବା ଲାଗି କେନ୍ତା ଅସୁବିଧା ହେଉଛି ଯେହେତୁ ମଣ୍ଡିରୁ ଧାନ ଉଠି ଆପଣଙ୍କର ଅସୁବିଧା ସବୁ କ'ଣ ହେଉଛି ମୁଇଁ ଜଣେ ଚାଷୀ ହେ ମୋର ଗାଁ ପଏଣ୍ଟ ମୋ ନାଁ କ୍ଷୀରମନ ଖମାରୀ ଆଜିକି 15 ଦିନ ହେଲା ଟୋକନ ପେଲୁ ଟୋକନ ଧରିଛୁ ନିଜେ ଆଜି ହେଲେ ବିକମ କାଲି ହେଲେ ଗାଡ଼ି ହେବା କାଲି ହେଲେ ଆଜି ହେଲେ କାଲି ହେଲେ ମିଲର ହେବା ରାତି ଦିନେ ଶୋଇ ଶୋଇ ଆନ୍ଦୋଳନ କରିବୁ ଏଭଳି ହରତାଳ କରିବୁ ତେବେ ନେଇ ଚାଲୁଛୁ ଆପଣଙ୍କୁ ସମ୍ବଲପୁର କୁଚିଣ୍ଡା କୁଚିଣ୍ଡାରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଧଳ ଆମ ସହିତ ଯୋଡ଼ି ହେଇଛନ୍ତି ସୌମ୍ୟରଞ୍ଜନ ଯଦି କହିବା ପୂର୍ବରୁ ପଶ୍ଚିମ ଉତ୍ତରରୁ ଦକ୍ଷିଣ ସବୁ ଜାଗାରେ ସେଇ ଗୋଟିଏ ସମସ୍ୟା ମଣ୍ଡି ସମସ୍ୟା ପ୍ରକୃତରେ ଅସୁବିଧା କେଉଁଠି ହେଉଛି ପ୍ରକୃତରେ ମନିଟରିଂ ଅଭାବ ରହୁଛି ନା ଭିତ୍ତିଭୂମି ସଠିକ୍ ଭିତ୍ତିଭୂମି ଅଭାବ ରହୁଛି ନା ଯେ ମିଲର୍ସ ମାନେ ରହୁଛନ୍ତି ଏବଂ ଯେଉଁମାନେ ରହୁଛନ୍ତି ମଧ୍ୟବିତ୍ତ ଶ୍ରେଣୀର ଲୋକେ ଅର୍ଥାତ୍ ଯେ ଅସୁବିଧା କେଉଁଠି ରହୁଛି କାହିଁକି ସଠିକ୍ ରୂପେ ଚାଷୀଙ୍କ ମଣ୍ଡିକୁ ଧାନ ଯାଇପାରୁନି ଏବଂ ଚାଷୀମାନଙ୍କୁ କାହିଁକି ଏସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ତେବେ କୁଚିଣ୍ଡାର ସ୍ଥିତି କ'ଣ କହୁଛି ନିହାତି ଭାବରେ ଦେଖନ୍ତୁ ନିବେଦିତା ଯଦି କହିବି ଆପଣଙ୍କୁ ଇଏ ପ୍ରଥମେ ଆପଣ କୁଚିଣ୍ଡା ଉପଖଣ୍ଡର କଥା କହିବାକୁ ଚାହିଁବି କୁଚିଣ୍ଡା ଉପଖଣ୍ଡରେ ବର୍ତ୍ତମାନ ଲକ୍ଷାଧିକ ଧାନ ବସ୍ତା ମଣ୍ଡିରେ ପଡ଼ି ରହିଛି ଯେଉଁ ମଣ୍ଡିରେ ଅଛୁ ସେହି ମଣ୍ଡିର ଯଦି କଥା ସ୍ଥିତି କଥା କହିବି ତାହେଲେ ଏହି ମଣ୍ଡିରେ ପାଖାପାଖି 32,000 ପକେଟ୍ ଧାନ ରହିଛି ଅର୍ଥାତ 16,000 କ୍ୱିଣ୍ଟାଲ ଧାନ ଏହି ମଣ୍ଡିରେ ପଡ଼ି ରହିଛି କାହିଁକି ନା ଚାଷୀଙ୍କର ଯେଉଁ ଟାର୍ଗେଟ୍ ଅଭାବରୁ ଏହି ମଣ୍ଡିରେ ଧାନ ଉଠିପାରିନଥିବା ବେଳେ ଅନ୍ୟ ପଟରେ ପାଖାପାଖି ଅଧିକାଂଶ 100 ପାଖାପାଖି ଚାଷୀଙ୍କ ଟୋକନ୍ ଲେଫ୍ଟ ହେଇଗଲାଣି ସବୁଠୁ ବିଡ଼ମ୍ବନା ବିଷୟ ନିବେଦିତା ଦେଖନ୍ତୁ କୁଚିଣ୍ଡା ଉପଖଣ୍ଡରେ 500-700 ଜଣଙ୍କ ଚାଷୀଙ୍କ ଟୋକନ୍ ଲେଫ୍ଟ ହେଇଗଲାଣି ଯାହାଫଳରେ ଚାଷୀ ଧାନ ବିକ୍ରି କରିବେ କେମିତି ସେ ଚିନ୍ତାରେ ବସିଥିବା ବେଳେ ଏନେଇ ବିଭାଗୀୟ ଅଧିକାରୀ କୌଣସି ମୁହଁ ଖୋଲୁନାହାନ୍ତି ଯେଉଁ ଟୋକନ୍ ଲେଫ୍ଟ ହେଇଛି ସେ ଟୋକନ୍ ଯଥାଶୀଘ୍ର ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଉଥିବା ବେଳେ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତି ରହିଛି ପାଳନ ହୋଇନଥିବା ପରିଲକ୍ଷିତ ହେଉଛି ଅନ୍ୟ ପଟରେ ଯେତେବେଳେ RMC କର୍ତ୍ତୃପକ୍ଷ କିମ୍ବା ଲ୍ୟାମ୍ପସ କର୍ତ୍ତୃପକ୍ଷ ଆସନ୍ତି ଧାନ କିଣିବା ପାଇଁ କହନ୍ତି ଆମ ହାତରେ କିଛି ନାହିଁ ଉପରିସ୍ଥ ଅଧିକାରୀମାନେ ଏହିସବୁ ତଦନ୍ତ କରନ୍ତି ଉପରିସ୍ଥ କହୁଛୁ ଆମେ ଆପଣଙ୍କ ବିଷୟରେ ସମସ୍ୟା ବିଷୟରେ କହିଦେଇଛୁ ଏବଂ ସମସ୍ୟା ସମାଧାନ ହେଲା ପରେ ଆପଣ ଧାନ ଉଠିବ କିନ୍ତୁ ଯେଉଁ ଟୋକନ୍ ଟାର୍ଗେଟ୍ ଯେଉଁ ଆସିବାର ସମସ୍ୟା ଦୂର ହେବାକୁ ନଥିବା ବେଳେ ଆମେ ଚାଷୀଙ୍କ ସହିତ ଆଲୋଚନା କରିବା ଚାଷୀମାନେ ମଧ୍ୟ ଅଛନ୍ତି ଆଜ୍ଞା କ'ଣ କହିବେ ବର୍ତ୍ତମାନ ଆପଣଙ୍କ ମଣ୍ଡିରେ ବହୁତ ସଂଖ୍ୟକ ଧାନ ପଡ଼ିଯାଇଛି କ'ଣ ଧାନ ଟାର୍ଗେଟ୍ ଚାଷୀଙ୍କ ଧାନ ଉଠୁନଥିବା କ'ଣ କହିବେ ଦେଖନ୍ତୁ ଏ ବର୍ଷ ଗୋଟେ ନୂଆ ଜିନିଷ ଯେଉଁଟା କହିଲେ ଯେ ଟାର୍ଗେଟ୍
ଟାର୍ଗେଟ୍ ବୋଲିକିରି ଏସବୁ ଟାର୍ଗେଟ୍ ନ ଆସିବା ଯୋଗୁଁ ସେଦିନ ବହୁତ ଗୁଡ଼ାଏ ମାନେ ଟୋକନ୍ ଲ୍ୟାପ୍ସ କରିଯାଇଛି, ଯାହାଫଳରେ ଅନିଶ୍ଚିତତା ମଧ୍ୟରେ ଚାଷୀ ବର୍ତ୍ତମାନ ଗତି କରୁଛି। ଆଉ ସେ ଟୋକନ୍ ଗୁଡ଼ାକ ଯଦି ପୁଣି ଆମକୁ ଯଦି ଭ୍ୟାଲିଡେଟ୍ ନ କରିବେ ତାହେଲେ ଅନ୍ୟଥା ବହୁତ ଚାଷୀ ହଇରାଣକୁ ଯିବେ ଆଉ ସେ ଅଭାବୀ ବିକ୍ରିର ଶିକାର ହେବେ। ଆଉ ଆମେମାନେ ତ ପୁରା ମାନେ ଯେଉଁଭଳି ଅବସ୍ଥାରେ ଅଛୁ କହିବାର ନୁହେଁ, ରାତି ସାରା ଆସିକିରି ଏଠି ଧାନ ଅବସ୍ଥା ଜଗୁଛୁ ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଟାର୍ଗେଟ୍ ଆସିନାହିଁ, ଏଭଳି ଅବସ୍ଥାରେ ଆମେ ଅଛୁ। ନିହାତି ଭାବରେ ନିବେଦନ ରଖନ୍ତୁ, ଏଇ ଗୋଟେ ମଣ୍ଡି କଥା ନୁହେଁ, କୁଚିନ୍ଦା ଉପଖଣ୍ଡ ଯେବେଠୁ ନଭେମ୍ବର ମାସରୁ ଆରମ୍ଭ ହେଲା ଧାନ କିଣା, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଅଚଳ ଅବସ୍ଥାରେ ଅଛି, ପ୍ରଶାସନ କୌଣସି ହସ୍ତକ୍ଷେପ କରୁନାହାନ୍ତି। ଚାଷୀମାନେ ଏଇ ଯେଉଁ ମଣ୍ଡିର ସମସ୍ୟା ନେଇକି ଚାଷୀମାନେ ଜିଲ୍ଲାପାଳଙ୍କୁ ମଧ୍ୟ ଏଇ ରାସ୍ତା ରୋକ କରିଥିଲେ, ଜିଲ୍ଲାପାଳ ଏଇ ବାଟରେ ଯାଉଥିଲେ, ଚାଷୀମାନେ ମଧ୍ୟ ଜିଲ୍ଲାପାଳଙ୍କୁ ଅଟକାଇଥିଲେ ଏବଂ ଯେଉଁ ଜିଲ୍ଲାପାଳ ରହିଛନ୍ତି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କ ଧାନ ଯଥାଶୀଘ୍ର ଉଠିଯିବ, କିନ୍ତୁ ଅନେକ ଦିନ ବିତିଯାଇଥିଲେ ମଧ୍ୟ ସମସ୍ୟା ସରକାର କିଭଳି ଭାବେ ମଣ୍ଡିରେ ସଠିକ ରୂପେ ଚାଷୀମାନେ ଧାନ ନେଇ ବିକ୍ରୟ କରିପାରିବେ ଯେଉଁଥିପାଇଁ ଟୋକନର ବ୍ୟବସ୍ଥା କଲେ ଏବଂ ଟୋକନ ଆସିଲା, ତେବେ ସବୁଠୁ ବଡ଼ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଟୋକନ ଲ୍ୟାପ୍ସ ହେଇଯାଉଛି, ଟାର୍ଗେଟ୍ ପୂର୍ବରୁ ଚାଷୀଙ୍କର ଟାର୍ଗେଟ୍ ପୂରଣ ହେଇପାରୁନି ଏବଂ ଟାର୍ଗେଟ୍ କଟିଯିବା ହେତୁ ଚାଷୀମାନେ ସଠିକ୍ ସମୟରେ ଧାନ ବିକ୍ରି କରିପାରୁନାହାନ୍ତି, ଟାର୍ଗେଟ୍ ପୂରଣ ହେଇଯାଇଛି। ଆଉ ଯେଉଁ ଚାଷୀମାନେ ଚାଷ କରୁଛନ୍ତି, ଆଡ଼େ ସରକାର କହୁଛନ୍ତି ଯେ ଚାଷରେ ଉନ୍ନତି ହେଲେ ହିଁ ସମସ୍ତଙ୍କ ପେଟକୁ ଦାନା ଯିବ, ଆଉ ମୁଖ୍ୟ ପ୍ରସଙ୍ଗ ହେଉଛି ଆମ ରାଜ୍ୟରେ ଅଧିକାଂଶ ଚାଷୀ ଶ୍ରେଣୀର ଲୋକ ରହିଛନ୍ତି, ତେବେ ସେମାନେ କ'ଣ କରିବେ? ଏବଂ ଚାଷୀମାନେ ଯାହା କହୁଛନ୍ତି ସେମାନେ ରାତାରାତି ଅନିଦ୍ରା ହୋଇ ମଣ୍ଡି ଜଗି ବସୁଛନ୍ତି, ତେବେ ଏନେଇ କାହା ସହିତ ଆଲୋଚନା ହେଲାଣି କି ବର୍ତ୍ତମାନ ସୁଦ୍ଧା ସୌମ୍ୟରଞ୍ଜନ? ନିହାତି ଭାବରେ ଦେଖନ୍ତୁ, ଏଇ ଜାଗାର ଯଦି କଥା କହିବି, ଏଇ ଜାଗାରେ ପାଖାପାଖି 50-60 ଜଣ ଚାଷୀ ରାତି ଅନିଦ୍ରା ହେଇ ଜାଗା ଯୋଗୁଥିଲେ। ଆମେ ଗତ 2 ଦିନ ତଳେ ଏଇ ମଣ୍ଡିକୁ ଆସିଥିଲୁ, ମଣ୍ଡିର ଚିତ୍ର ଦେଖାଇଥିଲୁ ଆପଣ ଅର୍ଗସ ମାଧ୍ୟମରେ ଦେଖିଲୁ ଚିତ୍ର, ନିହାତି ଭାବରେ ପ୍ରଶାସନ ପାଖରେ ମଧ୍ୟ ଏଇ କଥା ପହଞ୍ଚିଥିବ କାହିଁକି ବାରମ୍ବାର ଏଇ ଘଟଣା ଘଟୁଛି, ପ୍ରଶାସନ କାହିଁକି ଅନିଦ୍ରା ହେଉଛି? ଯେତେବେଳେ ପ୍ରଶାସନ ପାଖରେ ଖବର ପହଞ୍ଚି ପ୍ରଶାସନ ଆଉଛି, ଏଇ ତତ୍ପର ଦେଖାଉଛି କିଛି ମାତ୍ରାରେ, କିନ୍ତୁ ଆସି କାଗଜପତ୍ରରେ ତାର ଲିଖିତ ଭାବରେ ଦେଇଦେଉଛି ଏବଂ ଲିଖିତ ଦେଲା ପରେ କହୁଛି ଆମର ହାତରେ କିଛି ନାହିଁ, ଆମେ ଉପରକୁ ପଠେଇଛୁ, ଉପରେ ଟାର୍ଗେଟ୍ ଆସିଲେ ଆପଣଙ୍କୁ ଧାନ କିଣାଯିବ। ଅନ୍ୟପଟରେ ଯେଉଁ ଟୋକନ୍ ଲେପ୍ସ ହେଇଛି, ସେ ଟୋକନ୍ର ଲେପ୍ସ କଥା ଯଦି ଯେତେବେଳେ କହୁଛି ଏ କଥା ଆମେ ଚିନ୍ତା କରିବୁ ବୋଲି ସେମାନେ କହୁଥିବା ବେଳେ, ଅନ୍ୟପଟରେ ଯଥାଶୀଘ୍ର ପଦକ୍ଷେପ ନ ନେଲେ ଚାଷୀମାନେ ବିଭିନ୍ନ ଆନ୍ଦୋଳନ କରିଥିଲେ ମଧ୍ୟ ଆହୁରି ତୀବ୍ରତର ଆନ୍ଦୋଳନ କରିବା ପାଇଁ ନେଇଛନ୍ତି। ଆଜ୍ଞା, ଯେଉଁ ଟୋକନ୍ ଆପଣଙ୍କ ଅଞ୍ଚଳ ଲେଫ୍ଟ ହେଇଗଲା, ସେ ଟୋକନ୍ ଜେନେରେଟ୍ ହେବ ବୋଲି ଆପଣ ଭାବୁଛନ୍ତି? ପଛରେ ଆପଣ ଧାନ ବିକ୍ରି କରିପାରିବେ? ଟୋକନ୍ ଯଦି ଲେଫ୍ଟ ହେଇଯାଉଛି ତାହେଲେ ଚାଷୀ ଆଉ ବିକ୍ରି କରିପାରିବ ନାହିଁ, ସେଇଟା ରାତିରେ ଉଡ଼ିଯାଉଛି। ଆଉ ଚାଷୀ ଯଦି ଧାନ ବିକିବ, ସୋସାଇଟିର ଲୋନ୍ ଶୁଝିବ କେମିତି? ତାପରେ ଚାଷୀ ଯଦି ଧାନ ନ ବିକିବ ତାହେଲେ ବିଷ ଖାଇ ମରିବ, ଆଉ ଦୁସରା କିଛି ଉପାୟ ନାହିଁ ଏଠି। ନିହାତି ଭାବରେ ଦେଖନ୍ତୁ, ଆମେ ତ ଏହି କଥା କହିବାନି, ନିହାତି ଭାବରେ ଆପଣଙ୍କୁ ମାନଙ୍କୁ ଭରସା ଦେବୁ, ଯାହା ହେଲେ ପ୍ରଶାସନ ପାଖରେ ଏହି ଖବର ପହଞ୍ଚିବ। ଯେତେବେଳେ ଦେଖନ୍ତୁ ଗୋଟେ ସର୍ଭେ ହେଇଥାଏ, ଯେତେବେଳେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେଇଥାଏ ସେତେବେଳେ ସର୍ଭେ ହେଇଥାଏ ଯେ ଅଞ୍ଚଳରେ କେତେ ଚାଷୀ ଅଛନ୍ତି, ଆର୍ଆଇଙ୍କୁ ନେଇକି ସର୍ଭେ କରିଥାଏ, ସେହି ହିସାବରେ ଟୋକନ୍ ଜେନେରେଟ୍ ହୁଏ, ଟୋକନ୍ ଜେନେରେଟ୍ ହୁଏ, ଚାଷୀମାନଙ୍କୁ ଟୋକନ୍ ଆସେ, ଟୋକନ୍ ଆସିଲା ପରେ ଚାଷୀଙ୍କ ଅବଧି ଥାଏ ମାସ ଆସୁଛି। ଯେ ସରକାର କହିଥିଲେ ନଭେମ୍ବରରୁ ମଣ୍ଡି ଖୋଲିବ ଏବଂ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଷୀମାନେ ସଠିକ୍ ସମୟରେ ନେଇ ମଣ୍ଡିରେ ଧାନ ଦେଇପାରିବେ, କିନ୍ତୁ ଏକଥା ମଧ୍ୟ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି ଅନେକ ସମୟରେ କି ସରକାର ଯେଉଁ କଥା କହୁଛନ୍ତି ଯେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମଣ୍ଡିରେ ସେଭଳି କୌଣସି ସମସ୍ୟା ଦେଖାଯିବନି, ସମସ୍ତେ ବେଶ ଆରାମରେ ଯିବେ, ଚାଷୀମାନେ ସଠିକ୍ ସମୟରେ ନେଇ ଧାନ ଦେଇପାରିବେ, କିନ୍ତୁ ଏଠାରେ ଅନେକ ସମୟରେ ଅଭିଯୋଗ ଆସୁଛି କି ବିଭିନ୍ନ ସ୍ଥାନରେ ମଣ୍ଡି ମଧ୍ୟ ଖୋଲିନି, ଏ ଚିତ୍ରରେ କେତେ ବାସ୍ତବତା ରହିଛି? ଆଉ ସବୁଠୁ ବଡ଼ କଥା ହେଉଛି ଚାଷୀମାନେ କ'ଣ କହୁଛନ୍ତି? ଚାଷୀ ବର୍ତ୍ତମାନ ଯେଉଁମାନଙ୍କର ଟାର୍ଗେଟ୍ ପୂରଣ ସରିଛି, ଯେଉଁମାନଙ୍କର ଟୋକନ୍ ଲ୍ୟାପ୍ସ ହେଇଯାଇଛି, ସେମାନେ କ'ଣ କରିବେ? ନିହାତି ଭାବରେ ଦେଖନ୍ତୁ ନିବେଦିତା, ଯଦି କଥା କହିବାକୁ ଗଲେ ଯେତେବେଳେ ଏଇ ଯେଉଁ ଟାର୍ଗେଟ୍ ସରିଯାଇଛି, ଟୋକନ୍ ଲେଫ୍ ସେ ଯେଉଁ କଥା କହୁଥିଲେ, ସେ ଟୋକନ୍ ଆମେ କିଛି ବିଗତ ଦିନମାନଙ୍କରେ ଚାଷୀମାନଙ୍କ ମଧ୍ୟ ପ୍ରତିକ୍ରିୟା, ଚାଷୀମାନେ କହୁଥିଲେ ଯେ ଯେଉଁ ଧାନ ଆମର ରହିଯିବ ସେ ଧାନକୁ ଆମେ ବାଧ୍ୟ ହେଇକି ଯେଉଁ ପଇସା ଲୋନ୍ କରିବା ପାଇଁ କିଛି ମାତ୍ରାରେ ଶୁଝିବା ପାଇଁ ପଡ଼ିବ, ସେ ଯେଉଁ ଧାନ ଆଣିଛନ୍ତି ଧାନଗୁଡ଼ିକ ସିଧାସଳଖ ମିଲର ହାତରେ ଯେଉଁ ଧାନ 18 ଟଙ୍କାରେ ବିକ୍ରି, ସେ ଧାନକୁ ମାତ୍ର 7 ଟଙ୍କାରୁ 8 ଟଙ୍କାରେ ବିକିବା ପାଇଁ ଚାଷୀ ବାଧ୍ୟ କରୁଛି କିଏ? ସରକାର। ସରକାର ବାହାବାହା ନେଉଥିବା ବେଳେ ଚାଷୀଙ୍କର ବହୁତ ସୁବିଧା କରିଛୁ, ଜଳସେଚନ ସୁବିଧା କରିଛୁ, ଲିଫ୍ଟ ଇରିଗେସନ୍ କରିଛୁ, ବାରମ୍ବାର ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ଧାନ ବିକିବାର କୌଣସି ସୁବିଧା କରିନାହାନ୍ତି, କେବଳ ବାହା ବାହା ନେଉଥିବା ବେଳେ ଧାନ ବିକିବା ପାଇଁ କୌଣସି ସୁବିଧା କରିନଥିବା ବେଳେ ଆମ ଚାଷୀଙ୍କ ପ୍ରତିକ୍ରିୟା। ଆଜ୍ଞା, ଯେଉଁ ଟୋକନ୍ ଲେଫ୍ଟ ହେଇଗଲେ ଆପଣ ଧାନ ଗୁଡ଼ିକ କରିବେ କ'ଣ? ଯେଉଁ ଏତେ ପାଇନ ଏଇ ମଣ୍ଡିର 32,000 ଧାନ ପଡ଼ିଛି, ଟୋକନ୍ ଲେଫ୍ଟ ହେଇଗଲେ ଆଗାମୀ ଦିନ ଧାନକୁ ଆପଣ କରିବେ କ'ଣ? ଯେ କାଁ କରୁଁ ଆଜ୍ଞା, ଏକରେ ତ ହେନ୍ତା କଷ୍ଟ କରିକିରି ଆଜ୍ଞା ଆଣୁଛୁଁ, ଇନେ ଗଦଉଛୁଁ, ଇଏ ଦେଖୁଁ ତାହେଲେ କେତେ ମୂଷା ଖାଇଦେଲେ ନ ଆଜ୍ଞା, ତୋଲ ସାଇଡ଼୍ ଆଡ଼ୁ ମଶ୍ଚର ଇଏ ହେଇଗଲାନ, ଇଟା ନେଲେ ବି ଆମେ କାଣା କରୁଁ? ନହେଲେ ପୁଡ଼େଇ ଦେମୁ ଆଜ୍ଞା, କାଁ କରୁଁ ଆଉ ଧାନ ପୋଡ଼େଇ ଦେବୁ? ନହେଲେ ପୁଡ଼େଇ ଦେମୁ, କାଁ କରୁଁ ଆଉ?
ଦେଖନ୍ତୁ ଆଜି ଚାଷୀଙ୍କ ମନରେ ବାଧା ସୃଷ୍ଟି ହେଇଛି। ସେମାନେ ବାଧ୍ୟ ହେଇ କହୁଛନ୍ତି ଯେ ଯେଉଁ ଧାନ ବିକ୍ରି ନହେଲା ତା ଧାନକୁ ଆମେ ପୋଡ଼ିକି ନଷ୍ଟ କରିଦେବୁ, ଧାନ ନେଇକିରି କ'ଣ କରିବୁ, ଯେଉଁ ଧାନ 18 ଟଙ୍କାରେ ବିକ୍ରି ହେବା ଯେଉଁ କଟନୀ ଛଟନି କରିଲା ପରେ ମଧ୍ୟ ଯେଉଁ ବାଧ୍ୟ ହେଇକି ଯେଉଁ ଧାନ ବିକ୍ରି ନହେଲା ତାହେଲେ ଚାଷୀମାନେ ଏ ଧାନଗୁଡ଼ିକୁ ସର୍ବନିମ୍ନ ଦରରେ 8 ରୁ 10 ଟଙ୍କାରେ ବିକ୍ରି। ଆମ ଜଣେ ଚାଷୀ ଅଛନ୍ତି ଆଜ୍ଞା, କେତେବେଳେ ଦେଖିଲେ ଆପଣଙ୍କ ସମସ୍ୟା ବହୁତ ଅଛି। ଆପଣ ସେଦିନ ମଧ୍ୟ ଆପଣଙ୍କୁ ପ୍ରତିକାର ରାତିରେ ଜଗିଥିଲେ, କେତେଟା ପର୍ଯ୍ୟନ୍ତ ଟାର୍ଗେଟ ମଧ୍ୟ ଆସିଲାଣି, ଟୋକନ ଲାଗିଲା କ'ଣ? 11 ତାରିଖ ଦିନ ରାତି 11 ପର୍ଯ୍ୟନ୍ତ ସାର୍ ଆମେ ଏଠି ଅପେକ୍ଷା କରିଥିଲୁ ଯେ ଟାର୍ଗେଟ ଆସିଲେ ଆମେ ଆମର ଧାନ ବିକିବୁ। ମୁଁ ଡିସେମ୍ବର 17 ମୋର ଟୋକନ ପାଇଥିଲି, ମୁଁ ଧାନ ଆଣିଛି ଏଟାକୁ ଡିସେମ୍ବର 15, ମାସେ ହେଲାଣି ଏଠି ଧାନ ପକେଇଛି। ଯେତେ ମୁଁ ଯେବେ କହିଲେ ମଧ୍ୟ ସେ ଲେମ୍ସ ବାଲା କହିଛନ୍ତି ନାଇଁ ଆମ ପାଖରେ ଟାର୍ଗେଟ ନାହିଁ, ଆଉ ଆମେ ତୁମ ଧାନଟା ସେ 15-16 ଜାନୁଆରୀରେ କିଣିବୁ କହିକିନା। କିନ୍ତୁ 16 ରାତି 11 ପର୍ଯ୍ୟନ୍ତ ଆମେ ବହୁତ ଅପେକ୍ଷା କଲୁ, ଅନେକ ବହୁତ ଚାଷୀ ଥିଲେ, ଆଉ ସେଇଦିନ ଟାର୍ଗେଟ ଆସିଲାନି ଯୋଉଟାକି ମୋ ଟୋକନ ଲେସ୍ ହେଇଛି। ଚିତ୍ର ସିଧାସର୍କ ଦେଖାଉଥିଲେ ଏବଂ ଚାଷୀଙ୍କ ରିଆକ୍ସନ ଶୁଣାଉଥିଲେ। ତେବେ ସବୁଠି ସେଇ ଚାଷୀଙ୍କର ଗୋଟିଏ ହିଁ ଅଭିଯୋଗ, ମିଲର୍ସଙ୍କ ମନମାନି, କେତେବେଳେ କଟନି ଚଟନି, କେତେବେଳେ ଟୋକନ ଲ୍ୟାବ୍ସ, ଏଭଳି ଅନେକ ଅଭିଯୋଗ ଆସୁଛି। ତେବେ ଗୋଟେ ପଟେ ଧାନ ମଣ୍ଡିରେ ଧାନ ପଡ଼ି ରହିଛି, ଏଣେ ରାଜ୍ୟ ସରକାର ଉଷୁନା ଅରୁଆ ଚାଉଳକୁ ନେଇ ଗୋଟେ ପ୍ରକାର ତୁତୁ ମେମେ ଦେଖାଦେଇଛି ଏବଂ ଶାସକ ଏବଂ ବିରୋଧୀଙ୍କ ମଧ୍ୟରେ ତୁତୁ ମେ ମଧ୍ୟ ସାମ୍ନାକୁ ଆସୁଛି। ତେବେ କେବେ ଚାଷୀଙ୍କ ସମସ୍ୟା ଦୂର ହେବ, କେବେ ରାଜ୍ୟ ସରକାର ଚାଷୀଙ୍କ ପ୍ରତି ଆନ୍ତରିକତା ଦେଖାଇବେ, କେବେ ଚାଷୀମାନେ ସଠିକ ସମୟରେ ଯିବେ ଧାନ ମଣ୍ଡିରେ ଧାନ ବିକ୍ରି କରିବେ ଏବଂ ନିଜ କଷ୍ଟ ଉପାର୍ଜିତ ଧାନର ସଠିକ ମୂଲ୍ୟ ପାଇପାରିବେ, ଏହା ଉପରେ ମଧ୍ୟ ନଜର ରହିବ। ତେବେ ସମୟ ସରିଛି, ନ୍ୟୁଜରୁମ୍ ଲାଇଭକୁ ଏଇଠି ରଖୁଛୁ, ନମସ୍କାର।